ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଦିନ ଅଛି। କ'ଣ ଅଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ସକାଳୁ ଉଠି ଠାକୁର ପୂଜା କରି ମୋ ଝିଅ ହାତରୁ ଟିକେ ତୁଳସୀ ପତ୍ର ପାଇ ମୋର ନୀତିଦିନିଆ କାର୍ଯ୍ୟ ସମ୍ପନ୍ନ କରିଥିଲି। ସ୍ପେଶାଲ ଦିନଟି କ'ଣ ଜାଣିବେନି? ଯିଏ ଆମ ପାଇଁ ଶୀତ, ଖରା, କାକର ସହି ଆମର ସବୁ ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି, ସେ ହେଉଛନ୍ତି ବାପା ମା, ଯାହାଙ୍କର ଋଣ ମୁଁ ମୋ ଜୀବନ ସାରା କେବେ ଶୁଝି ପାରିବିନି। ଆଉ ଜଣେ ହେଉଛନ୍ତି ମୋ ସ୍ୱାମୀ। ସେ ଆମର ସବୁ ଇଚ୍ଛା ପୂର୍ଣ୍ଣ କରିଥାନ୍ତି, ହେଲେ ତାଙ୍କ ପାଇଁ କିଛି କରିବା କଥା କହିଲେ ସେ ସିଧା ମନା କରିଦିଅନ୍ତି। ଏମିତିକି ନୂଆ ଡ୍ରେସ୍ ଖଣ୍ଡେ ପାଇଁ ବି ସେ ମନା କରନ୍ତି। ନାଇଁ, ଆମ ପାଇଁ ଆଣନ୍ତି କିନ୍ତୁ ତାଙ୍କ ପାଇଁ ଆଣନ୍ତିନି। ଏମିତି ସ୍ପେଶାଲ ଲୋକ ପାଇଁ କିଛି ତ ସ୍ପେଶାଲ କରିବା କଥା ନା? ତାଙ୍କର ଆଜି ବର୍ଥଡେ ଥିଲା। ମୁଁ ତାଙ୍କୁ ସବୁଥର ଆଗ ୱିଶ୍ କରେ ଆଉ ମୋ ନିଜ ହାତରେ କେକ୍ ବନାଏ। କିନ୍ତୁ ଏଥର ମୁଁ ତାଙ୍କୁ ନ ଜଣେଇ ମୋ ନିଜ ଇନକମରୁ ମୁଁ ତାଙ୍କ ପାଇଁ ଛୋଟ କେକ୍ଟା ଆଣି ତାଙ୍କୁ ସରପ୍ରାଇଜ ଦେଇଥିଲି। ଭଗବାନ କରନ୍ତୁ, ଏମିତି ସବୁବେଳେ ସେ ଖୁସିରେ ଥାଆନ୍ତୁ ଆଉ ମୋ ଆୟୁଷ ତାଙ୍କୁ ଲାଗିଯାଉ। ଆଉ ସ୍ପେଶାଲ ଲୋକ ପାଇଁ କିଛି ତ ସ୍ପେଶାଲ ବନିବ ନା? ତାଙ୍କର ପସନ୍ଦ ଭେଜ୍ ପରଟା ଆଉ ଚିଲି କୋବି। ମୁଁ ତାଙ୍କ ପାଇଁ ଭେଜ୍ ପରଟା, ଚିଲି କୋବି ବନେଇ ଦେଇଥିଲି। ଆଉ ଏଇ ଦେଖନ୍ତୁ ମୋ ଝିଅ। ମୁଁ ମୋ ବାପାଙ୍କର ଯେମିତି ଗେଲା ଥିଲି, ମୋ ଝିଅ ତା ବାପାର ସେମିତି ଗେଲା ଅଛି। ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣେଇବେ ଆଉ ସବସ୍କ୍ରାଇବ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।